ଜୟ ଜଗନ୍ନାଥ ବନ୍ଧୁ। ଗିରିଜାନଙ୍କ ଖଟିକୁ ଆପଣଙ୍କୁ ସ୍ୱାଗତ। ଆପଣ ଜୀବନରେ ସଫଳତା ଚାହାନ୍ତି, ଧନ, ଜନ, ଐଶ୍ୱର୍ଯ୍ୟ, ସୁଖ ସମ୍ପଦ ଚାହାନ୍ତି, ସୁଖୀ ଏବଂ ନିରାମୟ ଜୀବନ ଚାହାନ୍ତି। ସାଧାରଣ କଥା, ଏ କଥା ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତେ ସଫଳ ହୋଇପାରନ୍ତିନି। ତାର କାରଣ ଏବଂ ନିରାକରଣ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଯନ୍ତ୍ରଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ସୁନ୍ଦର ଭାବରେ ଯନ୍ତ୍ରଟି ଲେଖା ହେଇଛି। ମହାଶକ୍ତିଶାଳୀ ରୁଦ୍ର ବଟୁକ ଭୈରବ ଯନ୍ତ୍ରର ସାଧନା ଦ୍ୱାରା ସବୁକିଛି ଅସମ୍ଭବ ସମ୍ଭବ ହୋଇପାରିବ। ଅତି ସହଜ ଓ ସରଳତାର ସହ ଯନ୍ତ୍ର ସାଧନା ବିଷୟରେ ବିସ୍ତାର ରୂପେ କହିବି। ଯନ୍ତ୍ରଟିକୁ ଦେଖି ନିଅନ୍ତୁ। ସିନ୍ଦୁରରେ ବର୍ଗାକାର ଏକ ଚତୁର୍ଭୁଜ ତିଆରି କରନ୍ତୁ ଘରର ଐଶାନ୍ୟ କୋଣରେ। ଐଶାନ୍ୟ କୋଣ ଅର୍ଥାତ୍ ପୂର୍ବ ଉତ୍ତର କୋଣରେ ଐଶାନ୍ୟ। ଈଶାନ ହେଉଛନ୍ତି ଶିବଙ୍କର ନାମ, ମହାରୁଦ୍ରଙ୍କର ନାମ ଏବଂ ଏଇ ଯନ୍ତ୍ରଟି ମଧ୍ୟ ତାଙ୍କ ସହିତ ସମ୍ପର୍କିତ। ରୁଦ୍ର ବଟୁକ ଭୈରବ ଯନ୍ତ୍ର। ଛୋଟ ତ୍ରିକୋଣ ଭିତରେ ନିଜର ନାମ, ଯେଉଁଠି ନାମ ଲେଖା ହେଇଛି, ନିଜର ନାମ ଲେଖନ୍ତୁ। ଏହା ଯାହା ପାଇଁ ତିଆରି ହେଉଥିବ ଏଇ ଯନ୍ତ୍ରଟି, ସେ ତାଙ୍କର ହିଁ ନାମ ଲେଖାଯିବ। ସିନ୍ଦୁରର ବର୍ଗାକାର ଏକ ଚତୁର୍ଭୁଜ ତିଆରି କରନ୍ତୁ ଏବଂ ତାହା ମଧ୍ୟରେ ହଳଦୀ ଗୁଣ୍ଡ ବ୍ୟବହାର କରି ଏକ ସମବାହୁ ତ୍ରିକୋଣ ଏବଂ ସେଇ ଭୂମିରେ ତ୍ରିକୋଣ ଭିତରେ ଆଉ ଗୋଟେ ଛୋଟ ତ୍ରିକୋଣ କାଟନ୍ତୁ। ଉପରେ ଓଁ ଲେଖନ୍ତୁ। ତ୍ରିକୋଣ ମଧ୍ୟ ଉପରି ଭାଗରେ ହ୍ରିଂ, ତ୍ରିକୋଣ ମଧ୍ୟ ବାମ ଭାଗରେ କଂ ଏବଂ ଦକ୍ଷିଣରେ ବ ଲେଖନ୍ତୁ। ଠିକ୍ ନାମ ଉପରକୁ ଯନ୍ତ୍ରର ମଧ୍ୟଭାଗରେ ଗୋଟେ ଘିଅ ଦୀପ, ଶୁଦ୍ଧ ଘିଅର ଦୀପ, ଗାଈ ଘିଅର ଦୀପ ଗୋଟେ ରଖନ୍ତୁ, ତାକୁ ଜଳାନ୍ତୁ ଏବଂ ଆମର ଏ ଯେଉଁ ତ୍ରିକୋଣ ରହିଛି, ଏ ତ୍ରିକୋଣର ତଳେ ଯେଉଁ ଭୂମି ରହିଛି, ଭୂମିର ପଛପଟେ ବା ନିଜର ଏବଂ ଏଇ ଯନ୍ତ୍ରର ମଧ୍ୟଭାଗରେ ଯେଉଁ ଜାଗା ରହିଛି, ସେଇଠି ପାଞ୍ଚୋଟି ଜିନିଷ ରଖନ୍ତୁ। ବିରିରେ ତିଆରି କରାଯାଇଥିବା ବଡ଼ା, ଦକ୍ଷିଣରେ ତାକୁ ଗାରି ବୋଲି କହନ୍ତି, ଏବଂ ପରେ ଦହି, ଦହି ପରେ ଗୁଡ଼ ଏବଂ ତାପରେ ଶରାବ, ମଦ, ଯେକୌଣସି ମଦ୍ୟ ଆପଣ ରଖିପାରିବେ ଏବଂ ତାପରେ ନିଆଁରେ ପୋଡ଼ାଯାଇଥିବା ଛୋଟ ମାଛ। କାଳୀଙ୍କ ସହିତ ସମ୍ପର୍କିତ ଏସବୁ ତ୍ୟାଗର ପ୍ରତୀକ, ତେଣୁ ଏହାକୁ ଅନ୍ୟଥା ନେବେ ନାହିଁ। ଭଗବାନ ଏସବୁକୁ ଆମରି ପାଇଁ ହିଁ ସୃଷ୍ଟି କରିଛନ୍ତି, କିନ୍ତୁ ଆମର ନକାରାତ୍ମକ ବିଚାର ଏବଂ ପ୍ରାରବ୍ଧ କର୍ମ, ଏଇଥିପାଇଁ ଆମେ ଏସବୁକୁ ହରାଇ ଦେଉଛୁ। ଆମେ ଯାହା ବିଚାର କରୁ, ପ୍ରଥମେ ଆମେ ଚିନ୍ତା କରୁ ଏବଂ ତାପରେ ଆମର ହାତ କାମ କରେ। ଆମେ ଗୋଟେ ଜିନିଷକୁ ଧରିବାକୁ ଇଚ୍ଛା କରୁଛୁ, ପ୍ରଥମେ ଆମେ ବିଚାର କରୁ ଧରିବୁ, ତାପରେ ହିଁ ଗୋଟିଏ ଜିନିଷକୁ ଆମେ ଧରିବୁ। ତେଣୁ ପ୍ରଥମ ହେଉଛି, ଯେକୌଣସି କର୍ମର ପ୍ରଥମ ହେଉଛି ଆମର ବିଚାର। ଆମର ବିଚାର ଯଦି ସକାରାତ୍ମକ ହେବ, ତାହେଲେ ଇଥରକୁ ସକାରାତ୍ମକ ସିଗ୍ନାଲ ଯିବ ଏବଂ ଆମ ସହିତ ସେଇ କାର୍ଯ୍ୟଟି ସମ୍ପାଦିତ ହେବ। ଯଦି ଆମେ ନକାରାତ୍ମକ ବିଚାର କରୁ, ତାହେଲେ ଆମ ପ୍ରତି ସେଇ ନକାରାତ୍ମକ କାର୍ଯ୍ୟ ହେବ। ମୋ ପାଖରେ ଧନ ନାହିଁ, ସତ କଥା, ଧନ ନାହିଁ ମୋ ପାଖରେ। ଯଦି ଧନ ନାହିଁ ବୋଲି ମୁଁ ବାରମ୍ବାର ସେ ଜିନିଷକୁ ବିଚାର କରିବି, ଚିନ୍ତା କରିବି, ତାହେଲେ ମୁଁ ସିଗ୍ନାଲ ପଠାଉଛି ମୋ ପାଖରେ ନାହିଁ ଏବଂ ମୋତେ ମିଳିବ କ'ଣ? କିଛି ମିଳିବନି, କାରଣ ମୋ ପାଖରେ ନାହିଁ, ମୁଁ ସିଗ୍ନାଲ ପଠାଉଛି। ପ୍ରଥମତଃ ଆମର ବିଚାରକୁ ଆମେ ସକାରାତ୍ମକ କରିବା ଦରକାର। ମୋ ପାଖରେ ଥାଉ ନଥାଉ, ଅଛି ବୋଲି ନିଜକୁ କହିବା ଦରକାର। ଜଣେ ମୋତେ ପଚାରିଲେ, "ଆରେ, ନାହିଁ ତ ଅଛି ବୋଲି କେମିତି କହିବୁ?" ମୁଁ କହିଲି, ଅତି ସାଧାରଣ ଭାବରେ ବୁଝାଇ ଦେଉଛି ଆପଣଙ୍କୁ ଯେ ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କ ପାଖରେ ଜଣେ ଦେବତା ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣ ତଥାସ୍ତୁ କରିଦେଉଛନ୍ତି। ତଥାସ୍ତୁ ଦେବତା। ତ ଏଇ ତଥାସ୍ତୁ ଦେବତା ଆପଣଙ୍କୁ ତଥାସ୍ତୁ କରିଦେବେ। ଆପଣ ଯଦି ନାହିଁ କହିବେ, ତାହେଲେ ତଥାସ୍ତୁ କରିଦେବେ। ଆପଣ ଯଦି ଅଛି କହିବେ, ତାହେଲେ ତଥାସ୍ତୁ କରିବେ। ତାହେଲେ କରିବେ କ'ଣ? ନିଶ୍ଚିତ ଭାବରେ ଆପଣ ମୋ ପାଖରେ ଅଛି ବୋଲି କହିବେ। ଧନକୁ ଦେଖି, ଅନ୍ୟମାନଙ୍କର ଧନକୁ ଦେଖି ଈର୍ଷା କରିବା ବଦଳରେ, ଯଦି ଈର୍ଷା କରୁଛନ୍ତି, ତାହେଲେ ମହାଲକ୍ଷ୍ମୀଙ୍କ ପ୍ରତି ଈର୍ଷା କରୁଛନ୍ତି। କାରଣ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବାରୁ, ସେ ଯେକୌଣସି ପ୍ରକାର ହଉ, ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଇଥିବା ଯୋଗୁଁ ତାଙ୍କ ପାଖରେ ଧନ ଅଛି। ତେଣୁ ଗୋଟେ ବଡ଼ ଘର ବା ବହୁ ସମ୍ପତ୍ତିକୁ ଦେଖି ଆପଣ ଈର୍ଷା ନ କରି ବରଂ ଖୁସି ହୁଅନ୍ତୁ। ଏବଂ ତା ଦ୍ୱାରା ଆପଣ ଆକର୍ଷିତ କରିବେ ସେଇ ଖୁସିକୁ, ସେଇ ଧନ ସମ୍ପତ୍ତିକୁ। ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ବିଜ୍ଞାନ। ଏଠି ଆପଣ ଯାହା ବି କରନ୍ତୁ, ଆପଣ ସକାରାତ୍ମକ ଚିନ୍ତା କରନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ବା ନାହିଁ, କିନ୍ତୁ ଆପଣଙ୍କୁ ଯାହା ଦରକାର ସେଇ କଥା ଚିନ୍ତା କରନ୍ତୁ ଏବଂ ମୋ ପାଖରେ ସେସବୁ ଜିନିଷ ଅଛି ବୋଲି ବିଚାର କରନ୍ତୁ। ଏବଂ ମନ୍ତ୍ରଟିକୁ ଦେଖି ନେଇଛନ୍ତି, ମନ୍ତ୍ରଟିକୁ ଗୋଟେ କାଗଜରେ ଲେଖି ନିଅନ୍ତୁ। ଯନ୍ତ୍ରଟି ଆଗରେ ବସିବେ, ଦୀପ ଜଳାଇବେ, ଧୂପ ଦେବେ ଏବଂ ପ୍ରଥମେ ଆଖି ବନ୍ଦ କରି ଚିନ୍ତା କରନ୍ତୁ ଯେ ଆପଣଙ୍କୁ କ'ଣ ଦରକାର। ଯଦି ନିଜ ପାଇଁ କରୁଛନ୍ତି, ତାହେଲେ ଅତି ସାଧାରଣ ଭାବେ ଏହାକୁ କରିପାରିବେ। କିନ୍ତୁ ଅନ୍ୟ ପାଇଁ ଆପଣ କରିବାକୁ ଚେଷ୍ଟା କରିବେନି, କାରଣ ଅନ୍ୟ ପାଇଁ କରିବାକୁ ହେଲେ ଯନ୍ତ୍ରଟିକୁ ସିଦ୍ଧ କରିବାକୁ ହେବ। ମୋ ପାଖରେ ଗୋଟେ କଲମ ଅଛି, ମୁଁ ନିଜେ ଲେଖିପାରିବି, ଅନ୍ୟକୁ ଦେଇପାରିବି ଲେଖିବା ପାଇଁ। କିନ୍ତୁ ମୋ ପାଖରେ ଯଦି କଲମଟି ନାହିଁ, ତାହେଲେ ଅନ୍ୟକୁ କ'ଣ ଦେବି? ଠିକ୍ ସେଇଭଳି ଯନ୍ତ୍ରଟିକୁ ମଧ୍ୟ ଯଦି ଆପଣ ଅନ୍ୟ ପାଇଁ କରିବାକୁ ହେବ, ତାହେଲେ ନିଜକୁ ସିଦ୍ଧ କରିବାକୁ ପଡ଼ିବ, ତାକୁ ବହୁତ କ୍ଲିଷ୍ଟ। ତେଣୁ ଆପଣ ସେ ବିଚାର କରନ୍ତୁ ନାହିଁ। ଆପଣ କେବଳ ନିଜ ପାଇଁ ଯଦି କରିବାକୁ ଇଚ୍ଛା କରିବେ, ତାହେଲେ ସହଜରେ କରିପାରିବେ। ତା ପାଇଁ ସିଦ୍ଧତାର କୌଣସି ଆବଶ୍ୟକତା ନାହିଁ। ପ୍ରଥମ କଥା ହେଲା ଆସନ। ଲାଲ ରଙ୍ଗର କମ୍ବଳର ଆସନ ମିଳୁଛି। ଲାଲ ରଙ୍ଗର କମ୍ବଳର ଆସନ, କପଡ଼ାର ଆସନ ବ୍ୟବହାର କରିବେ ନାହିଁ। ଯଦି ଲାଲ ରଙ୍ଗର ଆସନ ମିଳୁନାହିଁ, ତାହେଲେ ଆପଣ କୁଶାସନ, କୁଶର, କୁଶ ଗୋଟେ ଘାସ, ତାର ଆସନ ମଧ୍ୟ ବଜାରରେ ଆପଣଙ୍କୁ ମିଳିଯିବ। କୁଶାସନ ବ୍ୟବହାର କରିବେ, କୁଶାସନରେ ବସିବେ। ପ୍ରଥମ କଥା ଆସନ। ଦ୍ୱିତୀୟ କଥା, ଆପଣ ସବୁ ଜିନିଷ ରଖିଦେଲେ, ଆପଣ ଜପ କରିବେ। ଦୀପ ଲଗାଇଲେ, ଧୂପ ଲଗାଇଲେ, ଚନ୍ଦନ ଦେଲେ, ଏସବୁ ଦେଲା ପରେ ଆପଣ ଜପ ଆରମ୍ଭ କରିବେ। ଏବଂ ଜପ ପାଇଁ ବହୁତ ଭଲ ହେଉଛି ରୁଦ୍ରାକ୍ଷର ମାଳା। ଏ ରୁଦ୍ରାକ୍ଷର ମାଳା 108ଟି ରୁଦ୍ରାକ୍ଷର ମାଳା ଆସେ। ତାକୁ ଆପଣ ବାହାର କରିକି ପୁଣି ଆଉଥରେ ସିଲେଇ ଦେଇପାରିବେ। 100ଟିର ରୁଦ୍ରାକ୍ଷର ମାଳା କରିବେ ଏବଂ ଇଏ ହେଉଛି ରୁଦ୍ରାକ୍ଷ ମାଳାର ଶୀର୍ଷ ବିନ୍ଦୁ। ଆପଣ ଯେତେବେଳେ ଜପ କରିବେ, ଏମିତି ଧଇଲେ, ଜପ କଲେ ଗୋଟିଏ ମନ୍ତ୍ର। ଆଙ୍ଗୁଠି ଦେଖନ୍ତୁ, ଏଇ ତିନି ଆଙ୍ଗୁଠି ଲଗେଇବେନି ଜପ ସମୟରେ। ଗୋଟିଏ ଗୋଟିଏ ଜପ କଲେ, ଜପ ସରିଗଲା ପରେ ଯେତେବେଳେ ଗୋଟିଏ ମାଳା ହେଇଯାଉଛି, ଆମର ଏଇଠିକି ଆସିଲା ଭାରି, ପୁଣି 100 ହେଇଗଲା। 100 ହେଇଗଲା ପରେ ତାକୁ ଡେଇଁକି ଯିବେନି। ଏ ଯେଉଁ ଶୀର୍ଷ ବିନ୍ଦୁ, ଆକୁ ଡେଇଁକି ଯିବେନି। ପୁଣି ଆଉ ଥରେ ବୁଲେଇ ଦେବେ, ଓଲଟେଇ ଦେବେ, ପୁଣି ଆଉ ଥରେ ଜପ କରିବେ। ଇଏ ହେଲା ଜପର ସଂଜ୍ଞା। ଏବଂ 1000 ଥର ଏଇ ମନ୍ତ୍ରଟିକୁ ଜପ କଲା ପରେ ଆପଣ ପୁନଃ 100 ଥର ଆହୁତି ଦେବେ। ମୁଁ ବିସ୍ତାର ଭାବରେ କେଉଁ କାର୍ଯ୍ୟ ପାଇଁ କେଉଁ ସମିଧା, ସମିଧା ଅର୍ଥ ଯେଉଁ ହୋମରେ ଯେଉଁ କାଠ ବ୍ୟବହାର କରାଯାଏ, କେଉଁ ସମିଧା କେଉଁ କାର୍ଯ୍ୟ ପାଇଁ ଦରକାର, ସେ କଥା ପରବର୍ତ୍ତୀ ସମୟରେ କହିଦେବି। ଏବଂ ସେଇ ସମିଧା ବ୍ୟବହାର କରି ଆପଣ ଆହୁତି କରିବେ 100 ଥର ସେଇ ଗୋଟିଏ ମନ୍ତ୍ରରେ। ଏବଂ 100 ଥର ଆହୁତି ପରେ ପୁଣି ହାତରେ କିମ୍ବା ଯଦି ଆପଣଙ୍କ ପାଖରେ ତମ୍ବାର ପାତ୍ରୀ ଅଛି, ତାହେଲେ ପାତ୍ରୀ, ନହେଲେ ହାତରେ ଜଳ ଧରିକି ସେଇ ଗୋଟିଏ ମନ୍ତ୍ରରେ 10 ଥର ତର୍ପଣ କରିବେ। ସେଇ ଗୋଟିଏ ମନ୍ତ୍ର କହିବେ, ତର୍ପୟାମି, ହଁ, ତର୍ପଣ କରିବେ। ଆପଣଙ୍କର ଯନ୍ତ୍ର ସିଦ୍ଧ ହେଇଯିବ। କିନ୍ତୁ କାର୍ଯ୍ୟଟିକୁ କରିବା ପୂର୍ବରୁ ଆପଣ ଗୋଟେ ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରିନେବେ। ଜଣେ ଭଲ ଜାଣିଥିବା ପୁରୋହିତଙ୍କର ମଧ୍ୟ ସାହାଯ୍ୟ ନେଇପାରନ୍ତି କିମ୍ବା ପାଞ୍ଜିରେ ମଧ୍ୟ ଆପଣ ନିଜେ ଦେଖିଦେଇପାରିବେ, ଶୁଭ ମୁହୂର୍ତ୍ତ ଲେଖା ହେଇଛି। ଏଇ ଯନ୍ତ୍ରଟିକୁ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ପରେ, ରାତ୍ରି ଯେତେ ହେବ, ସୂର୍ଯ୍ୟାସ୍ତ ପରେ ହିଁ ଏ ଯନ୍ତ୍ରଟିକୁ ପୂଜା କରିବେ ଏବଂ ଜପ କରିବେ। ଜପ ପରେ ହୋମ ବା ଆହୁତି ଦେବେ ଏବଂ ଆହୁତି ପରେ ତର୍ପଣ କରିବେ। ୟା ଦ୍ୱାରା ଆପଣଙ୍କର ଯନ୍ତ୍ର ସାଧିତ ହୋଇଯିବ। ଯେକୌଣସି ମନୋରଥ ଆପଣଙ୍କର, ଯେକୌଣସି ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବ, ନିଃସନ୍ଦେହରେ ମୁଁ କହିପାରେ। ତେବେ ମନ ଭିତରେ ଆପଣ ଯାହା ଚିନ୍ତା କରୁଥିବେ, ତାହା ହିଁ ଫଳବତୀ ହେବ। ଆପଣ କେବେ ବି ନକାରାତ୍ମକ ଚିନ୍ତା ଏ ଯନ୍ତ୍ରକୁ ପୂଜା କଲା ସମୟରେ ବା ଜପ କଲା ସମୟରେ ମନରେ ରଖିବେ ନାହିଁ। ଯଦି ଗୋଟିଏ ଥରରେ ଆପଣଙ୍କର କାର୍ଯ୍ୟ ସଫଳ ନ ହେଉଛି, ତାହେଲେ ପୁନଃ ଆପଣ ଆକୁ ତିନି ଥର, ପାଞ୍ଚ ଥର ବା ସାତ ଥର କରିପାରିବେ ଏବଂ ଏହା ନିଶ୍ଚିତ ଭାବେ ଆପଣଙ୍କ ପାଇଁ କାମ ଦେବ। ଲେଖାଟିକୁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସ୍କ୍ରିନସଟ୍ ମଧ୍ୟ ଏହାର ନେଇଯାଇପାରିବେ।